ମିଳିବା 5ଟା ଗଲେ ରହୁନୁ ଘଣ୍ଟା ହେଲା ବସୁନୁ ରହୁନୁ ଘଣ୍ଟା ହେଲା ତଥାପି ବର୍ଷା ହେଇଗଲା ଘଣ୍ଟାଟା ପଳେଇଲା ଖାଲି ଲୋକ କିଏ ଦୌଡ଼ିକି ଆସିଥିଲେ ବସି ଯାଇଥିଲା ଆଉ ମୋ ମୋବାଇଲ ତା ମୋବାଇଲ ତୋ ମୋବାଇଲ କୋଉଠି? भइलो था ये धरती मुझे हल्ला लगा दे से धरी जी मुझे हल्ला लगा दे मुझे चलो नो हां पाछू जा आ मो हाथू बा धरती हम हां धागे बिना को दाम को नंबर धागे